ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଆଜି ରାସ୍ତାରେ ଆସିଲା ବେଳେ ଗୋଟେ ଭଲ ଜିନିଷ ଦେଖିଲି। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲି, ଭଲ ଲାଗିଲା। ବହୁତ ଲୋକ ଛିଡ଼ା ହେଇକି ଭିଡ଼ିଓ କରୁଥିଲେ, ଆଉ ଭିଡ଼ିଓ କରୁଥିଲେ ପ୍ଲସ୍ କଥା ବି ହେଉଥିଲେ ସେମାନଙ୍କ ସହିତ। ସେମାନେ ହିନ୍ଦୀରେ କଥା ହେଉଥିଲେ, ପ୍ରାୟ ଜଣାପଡ଼ିଲା ସେମାନେ ବାହାରୁ ଆସିଛନ୍ତି। ତ ତାଙ୍କୁ ମୋତେ ବି ଭଲ ଲାଗିଲା, ମୁଁ ବି ଯାଇକି ଛିଡ଼ା ହେଲି, ତାଙ୍କ ସହିତ କଥା ହେଲି। ହେଲା ପରେ ତାଙ୍କୁ ପଚାରିଲି ଏଇଟା କ'ଣ, ୟାକୁ କ'ଣ କୁହନ୍ତି, ୟା ନାଁ କ'ଣ। ବହୁତ ଗୁଡ଼ା କୋଶ୍ଚିନ୍ ଆସୁଥିଲା ମନରେ, ତ ସେମାନଙ୍କୁ ପଚାରିଲି। ସେମାନେ ତାଙ୍କର କହିଲେ ୟାକୁ ବଣୁଆ କୁକୁଡ଼ା କୁହନ୍ତି। ମୁଁ ସଠିକ୍ ସେ ଜାଣିନି ଏଇଟା ବଣୁଆ କୁକୁଡ଼ା କି ଆଉ କ'ଣ, କିନ୍ତୁ ଭଲ ଲାଗିଲା, ନୂଆ ଜିନିଷ ଦେଖିଲି, ସେଇଥିପାଇଁ ଇଚ୍ଛା ହେଲା କରିବା ପାଇଁ ଭିଡ଼ିଓ। ଯଦି ସାଙ୍ଗମାନେ ଆପଣଙ୍କ ସେପଟେ ୟାକୁ କ'ଣ କୁହନ୍ତି ଜାଣିଥିବେ, ତେବେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କ ପାଇଁ ବହୁତ ଭଲ ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁ ଆଣିବି ଆଗକୁ। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଭଲ ପାଇବା ଏମିତି ମୋ ଉପରେ ଥାଉ। ମୁଁ ସେ ଚେଷ୍ଟା କରିବି ଆପଣଙ୍କ ପାଇଁ ଆହୁରି ଭଲ ଭଲ ଜିନିଷ ଭିଡ଼ିଓ ସବୁ କରିବା ପାଇଁ। ତ ଭିଡ଼ିଓ ବହୁତ ଭଲ ଲାଗିଲେ ନିହାତି ଭାବରେ ସେୟାର କରିବାକୁ ଭୁଲିବେନି।